ଆଜି ଆସିଯାଇଛି କଉ ମାଛ। ସବୁ ମାଛ ବଞ୍ଚିଛି। ଏଇରେ କେତେ ଖୁସି ହେଉଛନ୍ତି। ଏଇ ଖେଳୁଛ? ସବୁ କେତେ ଖୁସି ମଜା ହେଉଛନ୍ତି। ୟାପରେ ତୁମମାନଙ୍କ ସହିତ କ'ଣ କ'ଣ ସବୁ ହେଇଯିବ। କଟା ହେଇକି କଡ଼ାରେ ପଡ଼ିକି ପୁରା ରୋଷେଇ ହେଇଯିବ। ଟିକେ ଖୁସି ମଜା ହେଇଯାଅ। ତାପରେ ଆଉ ତ ସମସ୍ତଙ୍କ ପେଟରେ ହିଁ ପଶିଯିବ ଆଉ। ମୁଁ ଭାବିଲି ମାଛ ଯେତେବେଳେ ଆସିଯାଇଛି ଭିଡ଼ିଓ ତ ନିଶ୍ଚିତ ବନେଇବା। ହେଲେ କ'ଣ କରିବି, ଭିଡ଼ିଓ ବନାଉ ମୋ ସହିତ ଗୋଟେ ଝଗଡ଼ା ହେଇଗଲା। ବହୁତ ବଡ଼ ଝଗଡ଼ା ହେଇଗଲା। ଭିଡ଼ିଓ ବନେଇବା ସମୟରେ ଠିକ୍ ଟାଇମ୍ରେ ମୋ ଫିଆନ୍ସି କଲ୍ କଲେ। ମୁଁ କହିଲି କଉ ମାଛର ଭିଡ଼ିଓ କରୁଛି, ଫୋନ୍ ରଖ। ସେ କହିଲେ କଉ ମାଛ? ମୁଁ କହିଲି ହଁ କଉ ମାଛ ଆସିଛି, ଭିଡ଼ିଓ କରୁଛି ଆଉ ରୋଷେଇ କରିକିନା ଭିଡ଼ିଓ କରିକି ପୋଷ୍ଟ କରିବି। କହିଲେ ମୋତେ ବାର ପଚାରି ବିରକ୍ତ କରିଦେଲେ ଯେ କଉ ମାଛ। ମୁଁ କହିଲି ହଁ କଉ ମାଛ। ମୁଁ କହିଲି ମାଛର ନାଁ ହେଉଛି କଉସ୍। ପୁଣି ସେ ମୋତେ ଚିଡ଼ିବା ପାଇଁ ବାର ପଚାରି ବିରକ୍ତ କରିଦେଲେ। ମୁଁ ରାଗିକିନା ଫୋନ୍ କାଟିଦେଲି। ଫୋନ୍ କାଟି ସାରିବା ପରେ ଦେଖିଲି ମୋର ତ ମାଛ ତରକାରୀ ସରିଗଲାଣି। ଭିଡ଼ିଓ କରିଛି, ହେଲେ କ'ଣ କରିବି, କଥା ତ କିଛି କ'ଣ କେମିତି ରୋଷେଇ କଲି, କ'ଣ ସେଥିରେ ପକେଇଲି, କାହା ପରେ କ'ଣ କଲି କିଛି ବି କହିନି। ରାଗରେ ମୋ ମୁଣ୍ଡ ପୁରା ଗରମ ହେଇଗଲା। କ'ଣ କରିବି, ଭିଡ଼ିଓ ତ ହେଇସାରିଲାଣି। ଭିଡ଼ିଓ ବନେଇଯାଇଛି ମାନେ ପୋଷ୍ଟ ତ ନିଶ୍ଚୟ ହେବ। ଛାଡ଼, କହିନି ଯେତେବେଳେ କ'ଣ କରିବା, ମନ ଦୁଃଖ କଲେ ଆଉ କ'ଣ ଫେରି ଆସିବ। ପୁଣି କ'ଣ କଲି, ଫୋନ୍ କରିକିନା ପୁଣି ଜୋରସେ ଝଗଡ଼ା ହେଲା। ଏମିତି ଭିଡ଼ିଓ ଆଜି କଲି ଯେ ଖାଲି ଝଗଡ଼ାରେ ମୋର ରୋଷେଇଟା ବି ସରିଗଲା। ହେଲେ କିଛି ତ କହିନି। କ'ଣ କରିବି ଭାବିଲି ଛାଡ଼, ଯାହା ତ ହେଇଛି। କ'ଣ କରିବି, ସାଙ୍ଗମାନେ ମୋ ଉପରେ ଗାଳି କରିବନି, ମୋ ଉପରେ ରାଗିବନି। ରହୁଛି, ବାଏ ବାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ବାଏ ବାଏ, ଅଲ୍ ଅଫ୍ ୟୁ। ଆଉ ଗୋଟେ କଥା, ମୁଁ ଭିଡ଼ିଓରେ କ'ଣ ସବୁ ଝଗଡ଼ା ଲାଗିଥିଲେ ମୁଁ ତ ଏ ଭିଡ଼ିଓରେ ସବୁ କହିଦେଇଛି। କ'ଣ କରିବି, ମୋ ଫିଆନ୍ସି ଯଦି ଏ ଭିଡ଼ିଓଟା ଦେଖନ୍ତି ତ ସରି, ମୁଁ କହିଦେଇଛି ମୋ ସହିତ ଆଉ ଝଗଡ଼ା କରିବେନି। ଭିଡ଼ିଓରେ ମୁଁ ସବୁ ସେୟାର କରିଦେଇଛି ମୋ ସହିତ କ'ଣ ହେଇଛି। କାରଣ ମୁଁ ଭିଡ଼ିଓ କରିଥିଲି ନା। ମୁଁ ଯଦି ଭିଡ଼ିଓ କରିଥାନ୍ତି ସବୁ କହିକିନା ଭିଡ଼ିଓ କରିଥାନ୍ତି, ଭିଡ଼ିଓଟା କେତେ ଭଲ ହେଇଥାନ୍ତା, ହେଇପାରିଲାନି ନା। ସେଇଥିପାଇଁ କ'ଣ କରିବି, ମୁଁ ତ ସବୁ କହିଦେଇଛି। ଛାଡ଼, କହି ତ ଦେଇଛି ଆଉ, ସରି।